ହ୍ୟାଲୋ ଯୋଡ଼ିକୁ ଆପେମାନଙ୍କ ଚିଲିକେ ମିନା ପାଇଁ ତିସିଂ ମୁଣ୍ଡ ଏକଦମ କେ ଜୁକୁ ଜୁକୁ ଜାନାକାରୀ କେଁ ଆଗାଉ କୁଡ଼େ ଏଣ୍ଡା ତ ଜୁକା ଜାନାକାରୀ ବୁ ଆୟୁମ ଲିଆଟି କିଛି ଆନ୍ଦ ଆବୁ ହ ସମାଜରେ ଚେ ଆନ୍ଦ ଚିଲିକି ଲିକେନ ହୋ କୋ ମିନା କୁ ଚେ ଆନ୍ଦ ଆରେ ୟାର ଜିଲୁକା କୋ ନାମ କିଡେ ଚେ ଆଇଁ କୋ ଖାଜି ଏଡି ନେ ଉନା ଆଜା ଭିଡିଓ ତ କା କୋ ଲେଲ ତନା ଚେ ଇନା ମନ୍ତେ ରିଆ ଦଉନା ହୋ ହୋ ଜିଲୁକୋ କୋ ଜମ ତନା ଚିନା ଭୂମିତା କୋ ଇନକୁ ଉନା ଆଲେ ତା ପେ କୁଲତେ କର ଦଉନା ଚେ ଆଲେ ଉନା ଏଣ୍ଡ ତ ବୁରୁ ପେ ରିଆ ଚେ ଜବରଦସ୍ତ ଉନା ଏଣ୍ଡ ହେନ୍ଦେ ହେନ୍ଦେ ମସ ମସ ଇନକୁ ଇନକୁ ଏ ଜିଲୁଲେ ଜମି ଚିକେ କୋ ନା ଠିକ ଚେ ଏଣ୍ଡ ପୁରା ଭିଡିଓ ଲଙ୍ଗ ତ କାବୁ ଭାଇ ଏଣ୍ଡ ତ ଆଲିଙ୍ଗେ ନୂତନ ଭୀମ ନାଗା ଆଲିଙ୍ଗ ଓଡ଼ିଶା ପାରନି ଏନ୍ଦ ତିସିଙ୍ଗେ ବ୍ଲଗ ଭିଡ଼ିଓରେ କିଛି ନା କିଛି ଜାନକାରୀ କବୁ ନାମ ବିଟାଇ ଆନ୍ଦ ଏନ୍ ଆଖିଙ୍ଗ ଜାଗା ତା ସେନୁ ମନ୍ତେ ଏନ୍ଦ ଆବୁ ପଶ୍ଚିମ ସିଂହ ବୁଇ ଏନ୍ଦ ଆବୁ ପପାରେ ଦିଶମ ବୁ ସେନୁ ମନ୍ତେ ଝାଡ଼ଖଣ୍ଡ କଶିଶି କେଟେ ଏନ୍ଦ କୁଛ ଦିନ ବାଦ ରେ ସେନୁ ତନା ଏଣ୍ଡ ଏନ୍ତା ଏନ୍ ଜାଗାରେ ଆବୁ ଜରୁର ବୁଲିଲ ବିଟାଇ ଏଣ୍ଡ ତ ତିସିଙ୍ଗେ ବ୍ଲଗ ଭିଡ଼ିଓରେ ତ କୁଛ ଆକୁଆ ଆନ୍ଦ ଗମକେ ତେକିଙ୍ଗେ ଚେ ଆନ୍ଦ ମାନତାନ ଗମକେ ତେକିଙ୍ଗେ ଏନ୍ଦ ଲାକପଦରା ଇଙ୍ଗାତିଆ ନୁତୁମ ଅଣ୍ଡ ଲାକପଦରା ଆପୁତିଆ ନୁତୁମ ଠିକ ଚେ ଆନ୍ଦ ନେ ଭିଡ଼ିଓରେ ବୁଲିଲ ବିଟାଇଆ ଅଣ୍ଡ ବିରସା ମୁଣ୍ଡା ଇଙ୍ଗାତିଆ ନୁତୁମ ଅଣ୍ଡ ବିରସା ମୁଣ୍ଡା ଆପୁତିଆ ନୁତୁମ ଏଣ୍ଡ ତ ନେ ଭିଡ଼ିଓରେ ବୁଲିଲ ବିଟାଇ ଏଣ୍ଡ ତ ପୁରା ବାଣି ନ ତ ଲେଲେପେ ଏଣ୍ଡ ତ ତିସିଙ୍ଗେ ବ୍ଲଗ ଭିଡ଼ିଓ ଦବୁ କହୁଛୁ ତିସିଙ୍ଗେ ଏ ବ୍ଲଗ ଭିଡ଼ିଓ ଦ ଜୁଆର ଜୁଆର ଗେଚିଲି କେପେ ଆଧା କିଡ଼ା ଜୋର ଆପଣମାନଙ୍କ କମେଣ୍ଟ ସେକ୍ସନ୍ରେ କାଜି ନହେପେ ଅଳଗେ ଯଦି ନେନିକାନ ଭିଡ଼ିଓ କୁ ପେଲେ ସେନା ତ ଏଣ୍ଡା ତ ଆଲିଙ୍ଗ ଲତେ ଯୁଡ଼ା ଅକନ ଅତେ ତାଇନ ପେ ଚିନା ଚି ନେନିକାନ ଭିଡ଼ିଓ କଗଲିଙ୍ଗ ଆଗୁ ବିଟାଏ ଅଳଗେ ଯଦି ଉକୁନ୍ତାର ଆଲିଙ୍ଗ ଏ ଚିଜ କୁନ୍ତାର ଗାଲତି ହବା କନ ଜୋର ଆଙ୍କେ ମାପ ନ ତାଇନ ପାପେ ଉଣ୍ଡି କୁ ଆମେ ଲେଖାତେ ଏଣ୍ଡେ ତ ନେନ ପାବୁ ଲେଲ ବିଟା ତେନାଲି ଆସିନ କୋଗେ ଟଙ୍ଗ ଟଣ ଏନ୍ଦବୁ ବିଟା ଶିଖିବା କଡ଼ା ଆକି ଏନ୍ଦ ବୀର ବିରସା ମୁଣ୍ଡା ଏଙ୍ଗାତିଆ ନୂତମ ଦଉଛି କରମି ମୁଣ୍ଡା ଇନାତେ ଅଣ୍ଡ ଆକି ବୀର ବିରସା ମୁଣ୍ଡା ଆପୁତି ଆନୁତମ ଦବ ଏତେନା ସୁଗନା ମୁଣ୍ଡା ଟିକିଚା ଭିଡ଼ିଓ ପେ ପସନ୍ଦ ନହେତନା ଚି ଏଣ୍ଡ ତ ପେ ଜୁକୁ ଇପେ ସୁକୁଇ ତେନେ ଏଣ୍ଡ ତ ଆପେ ମାନଙ୍କୁ ଆ ଚେହେରାରେ ଜୁକା ଲାନ୍ଦା ଲାନ୍ଦା ନ ସ୍ମାଇଲ ଜୁକା କୁଲ ନ ତା ପେ ଟିକି ଚା ଏନ୍ଦ ଅଣ୍ଡଗେ ଦୁଇଟୁ ଅପସନ୍ ତା ଇଏ ନେଇ ନାମେ ଦୁଇଟୁ ଅପସନ୍ ଲାଗେ ତେକେ ଅଣ୍ଡଗେ ଏମିତି ଯାହାରେ ଉବା ନାଚି ନାଚି ନି ତାରେ କାଜି ତେହେର ଚା ଆପେ ତ ପେ ସ୍କିପିଆ ଜମାରୁ ଆଲେ ପେ ସ୍କିପିଆ କିଛି ନା ଜାନକାରି ଏମ୍ବିଟା ଏତେ ଆପେ ମାନଙ୍କୁ ଏନାମେ ଆଲିଆ ଭିଡ଼ିଓରେ ପୁରା ନ ଜୁକୁଇ ଜୁକୁଇ ନ ରିଅ ସପୋର୍ଟ ନ ଆଣି ପାରିଛି ଆପେ ହାଗାତେ ଆକୁ ନିକାନ ଭିଡ଼ିଓ କପେ କୁଲ ତାର ତ ଏସୁବାଣୀ ଏନାମେ ଲାଇକ୍ ସେୟାର କମେଣ୍ଟ ଯାହା ବି ଦାୟିତ୍ୱ ନେବେ ଏଣ୍ଡା ତ ବଗିତେ କେ ବଗିତେ ସାଗମ ଲେଖା ଖିଲୁମ ଆଧରତା ଆବୁ ମାରାଙ୍ଗ ତାନ ଗମକେ ତେକିଙ୍ଗେ ଆବୁ ଅରେଞ୍ଜ ଚିତିରେନ୍ ଗମକେ ତେକିଙ୍ଗେ ଇଙ୍ଗାତିଆ ନୂତମ ଦବା ତନା ଲାକ ବଦରା ଇଙ୍ଗାତିଆ ନୂତମ ଦଉଛି ଜାନ କୋଇ ଅଣ୍ଡ ଆକିଙ୍ଗେ ଏମ୍ ଲାକ ବଦରା ଆପୁତିଆ ନୂତମ ଦହବାନ ତାନା ଲେବିଆ ବଦରା ତିସିଙ୍ଗେ ବ୍ଲଗ ଭିଡ଼ିଓ ଚିଲିକେ ପେ ଆଧା କିଡ଼ା ଜରୁର ଆପେମାନଙ୍କ କମେଣ୍ଟ ସେକ୍ସନ୍ରେ କାଜି ନେପେ ତିସିଙ୍ଗ ଦବୁ ତାଇନ୍ ତେନେ ମୁଁ ଚେଜମ୍ ବୁଲେଲ କେ ଲାଗେତେ ବାଏ ବାଏ ଜୁଆର ଜୁଆର ଆଗାକ।